ମୋ ନାଁ ହେଉଛି ସୁନ୍ଦର ମୋହନ ହାସଦା। ମୁଁ ଢେଙ୍କାନାଳ କାମାକ୍ଷା ନଗରରେ ମୋର ଘର ପ୍ରକୃତ, କିନ୍ତୁ ମୁଁ ଏଠି ରହୁଛି ରୁଚିକା ମାର୍କେଟ ବରମୁଣ୍ଡାରେ ରହୁଛି। ହଁ, ତାଙ୍କୁ ଦେବାର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ଆଜି ଯେହେତୁ ଅଧିକ ସୁଯୋଗ ହେଲା ବେଳକୁ ମୁଁ ଆଜି ଦେଇଦେବାଟା ଭଲ ହେବ। ଆଉ ଏହା ତାଙ୍କର ଅଲଗା ଦିନ ବି ପ୍ରୋଗ୍ରାମ ଅଛି, କିନ୍ତୁ ଭାବିଲି ଆଜି ଦେଲେ ଟିକେ ଭଲ ହେବ, ଅଲଗା ଦିନ ବହୁତ ତାଙ୍କର ବି ଅଲଗା ପ୍ରୋଗ୍ରାମ ଅଛି ତ କରିପାରିବେ ନ, ବହୁତ ବ୍ୟସ୍ତ ରହିବେ, ଏଥିପାଇଁ ଆଜି ଦେବେ ବୋଲି ଭାବୁଛି। ଫାର୍ଷ୍ଟ ମୁଁ ବଲ୍ ପେନ୍ରେ ମୁଁ କରିଛି, ତାପରେ ମୁଁ ଆକ୍ରାଲିକ୍ରେ ମାରିଛି କଲର୍ଟା। ଆଉ ତିନି ଦିନ ଲାଗିଛି, କାରଣ ମୁଁ ଫାର୍ଷ୍ଟ ବନେଇଲି, ତାପରେ ଅଧଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିକି ପୁଣି ଆଉ ଟିକେ ମୁଁ ଚେକ୍ କରେ ଗୋଡ଼ି ହେଇଛି, ସେଇଭଳିଆ କରି ବନେଇଛି। ଆଉ ସେମିତି ତ କିଛି କହିବେନି, ମୁଁ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି କି ଆଉ ମୁଁ ତାଙ୍କୁ ଦେବି ବୋଲି, ବହୁତ ହଁ ଯେତିକି ଆଶା ଥିଲା ଆହୁରି ଖୁସି ଲାଗିବ। ଆଉ ଆକ୍ଚୁଆଲି ମୁଁ ପ୍ରଥମତଃ ଏଇଟା ଯେଉଁ ସ୍ୱପ୍ନ ମାଡ଼ାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯୋଗୁଁ ମୁଁ ଏପଟେ ଆସିପାରୁଛି ଆଉ ଦେବାର ସୁଯୋଗ ବି ଅଛି ବୋଲି। ଥ୍ୟାଙ୍କ ୟୁ ମ୍ୟାମ୍। ଜୟ ଜଗନ୍ନାଥ। ମୋ ନାଁ ହେଲା ସାଇଶ୍ରୀ ବେହେରା ଆଉ ମୁଁ କ୍ଲାସ ଫୋର୍ରେ ପାଠ ପଢୁଛି। ଏଇଟା ମୁଁ ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ ଆସିଛି। ହଁ, ମୁଁ ନିଜେ ବନେଇଛି। ଗୋଟେ ମାନେ ଗୋଟେ ଦିନର 2 ଘଣ୍ଟା ଲାଗିଲା। ନାଇଁ ଏତେ ତ ଜାଣିନି, ବଟ୍ ଆମର ସେ ତ ପ୍ରେସିଡେଣ୍ଟ। ଏଇଟା ମୁଁ ନିଜ ହାତରେ ବନେଇଛି ଆଉ ମ୍ୟାମ୍ ଆପଣ ଯେମିତି ନେବେ। ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।